ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣମାନେ ମାୟା ସିରିଆଲର ଆଗାମୀ ଅଧ୍ୟାୟରେ ଦେଖିବେ କି ମଞ୍ଜରୀ ନାଗେଶକୁ ନେଇକି ପାହାଡ଼ ପାଖକୁ ପହଞ୍ଚି ଯାଇଥାନ୍ତି ଆଉ ମଞ୍ଜରୀ ତାଙ୍କ ଶକ୍ତିକୁ ପ୍ରୟୋଗ କରିକି ନାଗେଶକୁ ଶୂନ୍ୟରେ ଝୁଲେଇ ଦେଇଥାନ୍ତି। ଆଉ ମଞ୍ଜରୀ କୁହନ୍ତି କି ନାଗେଶ ଯଦି ତାଙ୍କର ହେଇପାରିଲେନି, ଆଉ ସିଏ କାହାର ବି ହେଇପାରିବେନି। ତାପରେ ମଞ୍ଜରୀ ଶୂନ୍ୟରେ ଝୁଲେଇଥିବା ନାଗେଶର ହାର୍ଟଟିକୁ କାଢ଼ି ଆଣନ୍ତି। ତାପରେ ଫ୍ରେଣ୍ଡ, ଆପଣ ଦେଖିବାକୁ ପାଇବେ କି ସେ ଜାଗାକୁ ରୁଦ୍ରି ବି ପହଞ୍ଚି ଯାଆନ୍ତି ଆଉ ସିଏ ଏସବୁ ମଞ୍ଜରୀର କାରନାମା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଇନ୍ ରିପ୍ଲାଇ ମଞ୍ଜରୀ କୁହନ୍ତି କି ନାଗେଶର ହୃଦୟ ଏବେ ତାଙ୍କ ପାଖରେ ଅଛି। ଯଦି ସେ ନାଗେଶକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ନାଗେଶର ବାହାଘର ତାଙ୍କ ସହିତ ସେ କରିଦିଅନ୍ତୁ। ଆଉ ନାଗେଶର ଜୀବନ ବଞ୍ଚାଇବା ପାଇଁ ରୁଦ୍ରି ଏ ଜିନିଷଟିକୁ ମାନିଯାଆନ୍ତି ଆଉ ସେ ତାଙ୍କ ମଙ୍ଗଳସୂତ୍ରକୁ ଖୋଲିକି ମଞ୍ଜରୀକୁ ଦେଇଦିଅନ୍ତି। ତ ଫ୍ରେଣ୍ଡ, ଆପଣଙ୍କୁ କ'ଣ ଲାଗୁଛି? ମଞ୍ଜରୀ କ'ଣ ସତରେ ନାଗେଶକୁ ବାହା ହେଇଯିବ ନା ଏସବୁ ଗୋଟେ ରୁଦ୍ରିର କଳ୍ପନା ଥିବ? ଆଉ ଯେହେତୁ ମଞ୍ଜରୀ ଦୁନିଆର ସବୁଠାରୁ ଶକ୍ତିଶାଳୀ ନାଗୁଣୀ ପାଲଟି ଯାଇଛି, ତାର ଅନ୍ତ କିଏ କରିବ? ଆପଣମାନେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ମାୟା ସିରିଆଲର ଆଗାମୀ ଅଧ୍ୟାୟକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।